ନମସ୍ତେ, ମୁଁ ସରୋଜିନୀ ଆପଣମାନଙ୍କୁ ମୋର ପ୍ରଥମ ଭିଡ଼ିଓର ମୋ ମତର ଚ୍ୟାନେଲରେ ସ୍ୱାଗତ କରୁଛି। ସମ୍ପର୍କ, ବହୁତ ପ୍ରକାର ସମ୍ପର୍କ ଅଛି। ସେ ଏତେ ପ୍ରେମ ସମ୍ପର୍କ, ବନ୍ଧୁତାର ସମ୍ପର୍କ, ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ବନ୍ଧୁତାର ସମ୍ପର୍କ, ମୋ ମତରେ ବନ୍ଧୁତା ଏପରି ଏକ ସମ୍ପର୍କ, ଯାହାକୁ ବାନ୍ଧି ରଖିଲେ ତାହା ସବୁଦିନ ପାଇଁ ଅତୁଟ ହୋଇ ରହିଥାଏ। ସେହି ସମ୍ପର୍କକୁ ମଜବୁତ କରିବାକୁ ପଡ଼ିଲେ ଆମେ ପ୍ରଥମେ ନିଜର ଅହଂଭାବ, ସ୍ୱାର୍ଥ ଏବଂ ମୁଁ ଶବ୍ଦଟିକୁ ତ୍ୟାଗ କରିବାକୁ ପଡ଼ିବ। ବିଶ୍ୱାସ ଏବଂ ଭରସାରେ ବନ୍ଧୁତାର ଶବ୍ଦ ଅତୁଟ ରହେ। ତ ସେହି ବିଶ୍ୱାସ ଓ ଭରସା କହିବାକୁ ଗଲେ ମାତ୍ର ତିନୋଟି ଅକ୍ଷର, କିନ୍ତୁ ତାହାକୁ ବାନ୍ଧି ରଖିବାକୁ ଆମକୁ ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼େ। ପ୍ରଥମତଃ ବନ୍ଧୁତାକୁ ଭାଙ୍ଗିବା ପାଇଁ ତୃତୀୟ ବ୍ୟକ୍ତି ହିଁ ଦାୟୀ ହୋଇଥାଏ। ତେଣୁ ଆମର ବିଶ୍ୱାସ ଏବଂ ଭରସାକୁ ଏପରି ମଜବୁତ କରୁ, ଯେପରିକି ତୃତୀୟ ବ୍ୟକ୍ତିର କଥାରେ ଆମର ଭରସା ନ ତୁଟୁ ଏବଂ ବନ୍ଧୁତା ଭାଙ୍ଗି ନ ଯାଉ। ଉଦାହରଣ ଅଛି କୃଷ୍ଣ ଏବଂ ସୁଦାମାଙ୍କର ବନ୍ଧୁତ୍ୱ, ଯେଉଁ ବନ୍ଧୁତ୍ୱ ପାଇଁକି କୃଷ୍ଣଙ୍କ ସୁଦାମା ପାଇଁ କୃଷ୍ଣଙ୍କ ଆଖିରୁ ଲୁହଧାର ଗଡ଼ି ପଡ଼ିଥିଲା। ଆମେ ଆମର ବନ୍ଧୁତାକୁ ସେହିପରି ରଖିବା। ପ୍ରେମ ସମ୍ପର୍କ କରି ହୁଏତ ଆମେ ଧୋକା ପାଇଯିବା, ଅଧା ଦିନରେ ଆମକୁ ପ୍ରେମିକ ଛାଡ଼ି ଚାଲିଯିବ, ଜୀବନ ସାରା କାନ୍ଦିବାକୁ ପଡ଼ିବ। କିନ୍ତୁ ବନ୍ଧୁତା ଏପରି ଏକ ସମ୍ପର୍କ, ଯେଉଁଥିରେ କି ଘୃଣା ନାହିଁ, ସ୍ୱାର୍ଥ ନାହିଁ ଏବଂ ଭରସାରେ ଅତୁଟ ହୋଇକରି ରହିଥାଏ। ସେହି ବନ୍ଧୁତାର ସମ୍ପର୍କର ଅନେକ ଉଦାହରଣ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ପ୍ରେମ ଜାଲରେ ନ ପଡ଼ି ବନ୍ଧୁତାର ସମ୍ପର୍କକୁ ମଜବୁତ କରନ୍ତି। ଗୋଟିଏ ରକ୍ତର ସମ୍ପର୍କ ଯେତେ ମଜବୁତ ହୋଇନପାରେ, ଗୋଟିଏ ବନ୍ଧୁତାର ସମ୍ପର୍କ ମଜବୁତ ହୋଇଥାଏ। ଆପଣଙ୍କ ମୁହଁରେ ହସୁ, ଉପର ଠାଉରେ ହସୁଥିବା ହସର ମହତ୍ଵ ଏବଂ ଆଖିରୁ ଝରୁଥିବା ପାଣିର ମହତ୍ଵ ଆପଣଙ୍କୁ ଦେଖି ଯଦି ଯେଇ ଜଣେ ଅନୁଭବ କରିପାରୁଛି, ମନ ଭିତର କଥାକୁ ହୃଦୟଙ୍ଗମ କରିପାରୁଛି, ସେଇଟା ହେଉଛି ଆମର ପ୍ରକୃତ ବନ୍ଧୁ। ଯଦି ଆପଣମାନେ କାହା ସହିତ ବନ୍ଧୁତା କରିଛନ୍ତି, ତାହେଲେ ସେହି ବନ୍ଧୁତାକୁ ଯଦି ସବୁଦିନ ପାଇଁ ମଜବୁତ ଏବଂ ଅତୁଟ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜର ଭରସା ଏବଂ ବିଶ୍ୱାସକୁ ମଜବୁତ କରନ୍ତୁ, ଯେପରିକି ଯେତେ ଝଡ଼ ବର୍ଷା ହେଲେ ମଧ୍ୟ ସେଇ ବନ୍ଧୁତା ଭାଙ୍ଗିର କୌଣସି ଫାଟ ସୃଷ୍ଟି ହୋଇପାରିବ ନାହିଁ। କାହା ବିଶ୍ୱାସରେ, କାହା ଭରସାରେ ବିଷ ଦେବା ବେଳେ ଥରେ ଆପଣ ଚିନ୍ତା କରନ୍ତୁ। ଯେଉଁ ବନ୍ଧୁକୁ ଆପଣ ବିଷ ଦେଇଛନ୍ତି, ତା ସହିତ ସମ୍ପର୍କ ତୁଟାଇ ଦେଇଛନ୍ତି, ସେପରି ବନ୍ଧୁଟି ଆପଣ ପାଇପାରିବେ କି? ଯଦି ବି ବନ୍ଧୁ ପାଇବେ, କିନ୍ତୁ ସେ ବନ୍ଧୁ ଯେମିତି ସେମିତି ବନ୍ଧୁଟି ଆପଣ ଜୀବନରେ କେବେ ବି ପାଇପାରିବେ ନାହିଁ। ଆଉ ଗୋଟିଏ କଥା, ସମୟ। ବନ୍ଧୁ ଆପଣଙ୍କ ଠାରୁ କୌଣସି ଉପହାର ଚାହୁଁନାହିଁ, କୌଣସି ଦାନ ଚାହୁଁନାହିଁ। ବନ୍ଧୁ କେବଳ ଚାହେଁ ବନ୍ଧୁଠାରୁ କିଛି ସମୟ ପାଇବା ପାଇଁ, ଯେଉଁ ସମୟରେ କି ଦହି ବନ୍ଧୁ ନିଜ ନିଜ ଭିତରେ ଥିବା ଦୁଃଖ ସୁଖକୁ ବାଣ୍ଟି ପାରିବେ, ହସ ଖୁସିରେ କିଛି ସମୟ ଅତିବାହିତ କରିପାରିବେ। ତେଣୁ ଆପଣମାନେ ଯେତେ ବି ବିଜି ହୁଅନ୍ତୁ ନା କାହିଁକି, କିଛି ନହେଲେ ବି 5 ମିନିଟ୍ କିମ୍ବା 10 ମିନିଟ୍ ସମୟ ନିଜ ବନ୍ଧୁକୁ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ବନ୍ଧୁତାର ଡୋରି ଆହୁରି ମଜବୁତ ହେବ। ତେଣୁ ଆପଣମାନେ ସମୟକୁ ନ ଦେଖି ନିଜର ବନ୍ଧୁତାର ଡୋରିକୁ ସମୟ ଦେଇ ମଜବୁତ କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ନିଜର ବନ୍ଧୁତାର ସମ୍ପର୍କକୁ କୃଷ୍ଣ ଏବଂ ସୁଦାମାଙ୍କ ପରି ରଖିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।